ରାତିରେ ସୋନୁ ଆରାମରେ ଶୋଇଥିଲା ଆଉ ଭୂତ ରାତି ଭରି ପାଠ ପଢ଼ିବାରେ ଲାଗିଥିଲା। ଓଏ ଆଉ କେତେ ପଢିବୁ ବେ? ମୋ ପାଖରେ ଟାଇମ୍ କମ୍ ଅଛି। ସବୁ କିଛି ଶିଖି ଯାଇଛି ମୁଁ। ଶିଖିଗଲୁ ତାହେଲେ କାଲି ଆମ ଇଣ୍ଟରଭ୍ୟୁ ଯିବାକୁ ପଡ଼ିବ। ରେଡି ଥବୁ ଯିବା ପାଇଁ? ତୁ ବାହାରିକି ରହିଥିବୁ, ମୁଁ ବାହାରି ରହିଥିବି। ଏଇ ମୁଁ ଆଗରୁ ଇଣ୍ଟରଭ୍ୟୁ ଦେଇଛି, ମୁଁ ଜାଣିଛି କ'ଣ କରିବାକୁ ପଡ଼ିବ। ଏତେ ଇଣ୍ଟରଭ୍ୟୁ ଦେଇଛୁ, ଚାକିରି କାହିଁକି ମିଳିଲାନି? କାହିଁକି ମିଳିଲାନି ଦେଖ ତୁ। ସୋନୁ ଯାଇ ଗୋଟେ ଅଫିସରେ ଇଣ୍ଟରଭ୍ୟୁ ଦେବାକୁ ପହଞ୍ଚିଲା। ନମସ୍କାର ସାର୍, ମୁଁ ଶୁଣିଛି କିଛି ଆପଣଙ୍କ କମ୍ପାନୀ ଭ୍ୟାକେନ୍ସି ଅଛି। ଆଚ୍ଛା, ମୁଁ ତ ଜାଣିନି। ଓ ଜେନେରାଲ ମ୍ୟାନେଜର ନା, ତମେ ଜାଣିନଥିବ ସେ ବିଷୟରେ। ଆମ ଭଳିଆ କାମ ଖୋଜିବା ଲୋକଙ୍କୁ ଆମକୁ ଜଣା ଅଛି କୋଉଠି ଚାକିରି ଅଛି। ହେଇ ନିଅ। କ'ଣ ଇଏ ରିଜ୍ୟୁମ୍? ହଁ, ଖାଲି କାଗଜ କାହିଁକି ଦେଇଛ? କ'ଣ କି ଖାଲି କାଗଜ ଲେଖିଲା ଭଳିଆ କିଛି ମୁଁ ସେମିତି ପାଠ ପଢ଼ିନି, ସେଇଥିପାଇଁ ଖାଲି କାଗଜ ଦେଇଦେଲି। ତୁ କ'ଣ କରିପାରିବୁ? ସାର୍ ପହଁରି ପାରିବି। ସେ ଯୋଉ ପହଁରନ୍ତି ନା ପୋଖରୀରେ, ସୁଇମିଂ ପୁଲରେ, ସେଇ ପହଁରା ମୁଁ ପହଁରି ପାରିବି। ଆମର ଚମ୍ପିୟନ ହେଇଥିଲେ ଆମ ପୋଖରୀରେ। ମୁଁ ପହଁରିବା କଥା କହିନି, ମୁଁ କମ୍ପ୍ୟୁଟର କଥା କହୁଥିଲି। ତୁ ପଢ଼ିଛୁ କେତେ ବାଟ? ହଁ ସାର୍, ମୁଁ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ପଢ଼ି ଦେଇଛି। କ'ଣ ଟୁଆଁ ଟୁଇଁ କାହାଣୀ ସାର୍? ଏଇ ମଣିଷ ଭଳିଆ ହିଁ ତମର। କ'ଣ ରାଗ? ସିକ୍ୟୁରିଟି ଆକୁ ଭିତରୁ କିଏ ପଠେଇଥିଲା? ଧକ୍କା ମାରି ବାହାର କରାକୁ। ଏକଥା କହିଲା ପରେ ଦୁଇ ସିକ୍ୟୁରିଟି ଗାର୍ଡ ଆସି ଧରିଲେ। ଆଉ ସୋନୁ ପଚାରିଲା, ସାର୍ ମୋ ଚାକିରି? ହଁ ଦେଇଦେବି, ତୁ ଯା। ସିକ୍ୟୁରିଟି ବାଲା ସୋନୁକୁ ଧକ୍କା ମାରି ବାହାର କରିଦେଲେ। ଚାକିରି ମାଗିଆ ଲୋକ ଏମିତି କଥାଟା କରନ୍ତି? କ'ଣ କହିବି, ଯାହା ହବାର ଥିଲା ତ ହେଇଗଲା। ଏବେ ତୁ ମୋ ସାଙ୍ଗରେ ଯିବୁ ଆଉ ମୋ ସାଙ୍ଗରେ ଇଣ୍ଟରଭ୍ୟୁ ଦେଇକି ଚାକିରି ଦବୁ ମତେ। ଠିକ ଅଛି। ପରଦିନ ଦି ଜଣ ଯାଇ ଇଣ୍ଟରଭ୍ୟୁ ପାଖରେ ପହଞ୍ଚିଲେ। ଆଉ ଭୂତ ସୋନୁ ଦେହରେ ପ୍ରବେଶ କରିଗଲା। ପ୍ରବେଶ କଲା ପରେ ସୋନୁ ଯାଇ ଚେୟାରରେ ବସିଗଲା। So Mr. Sonu, please introduce yourself. My name is Sonu. I am from Hyderabad. Local. My father name Samarsimha Reddy. Oh, your mother's name is Kadparedamma? No sir, Pulamma. ଆଚ୍ଛା, ତମେ କ'ଣ କରିପାରିବ? ସେମିତି କିଛି କଥା ନାହିଁ, ସବୁ କିଛି କରିପାରିବି। ଠିକ୍ ଅଛି, ମୁଁ ତମକୁ ଚାକିରିରେ ରଖିଦେଲି, କିନ୍ତୁ ଗୋଟେ ମାସ ତମେ ଟ୍ରେନିଂରେ ରହିବ। ଆଉ ଯଦି ଟ୍ରେନିଂରେ ଠିକ୍ ଠାକ୍ କଲ ତାହେଲେ ଚାକିରିରେ ରହିବ, ନହେଲେ ଚାକିରିରୁ ବାହାର କରାଯିବ। ମୋ କାମ ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ ସାର୍। ଠିକ୍ ଅଛି, ଏବେ ତମେ ଯାଇପାର। ଥ୍ୟାଙ୍କ ୟୁ ସାର୍। ତାପରେ ସୋନୁ ଯାଇ ସିଧା କାଜଲ ଘରେ ପହଞ୍ଚିଲା। ଅମିତକୁ କହିଲା, ଶ୍ୱଶୁରଜୀ ଜଲ୍ଦି ବାହାଘର ପାଇଁ ତୟାର କରିଦିଅ। କ'ଣ ବେ ନୁହଁ, ମୁଁ କଥା ଦେଇଥିଲି ମାନେ କଥା ରଖିଲି। ଗୋଟେ ସପ୍ତାହ କିଏ ଅପେକ୍ଷା କରିବ? 3 ଦିନ ଭିତରେ ଚାକିରି ବାହାର କଲି। ଆଉ ତମେ କଥା ଦେଇଛ ମାନେ କଥା ରଖିବାକୁ ପଡ଼ିବ। ଏକଥା ଶୁଣି ଅମିତ କାଜଲ ମୁହଁକୁ ଦେଖିବାକୁ ଲାଗିଲା। ଆଉ କାଜଲ ବି ହଁ କହିବାକୁ ଲାଗିଲା। ଆଉ ଏକଥା ଶୁଣି ଅମିତ କହିଲା, କଥା ଦେଇଥିଲି ତ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଦେଖୁଛି। ଏକଥା ଶୁଣିଲା ପରେ କାଜଲ ଦୌଡ଼ି ଆସି ସୋନୁକୁ କୁଣ୍ଢେଇ ପକାଇବାକୁ ଲାଗିଲା। ଆଉ ସେ ଠିଆ ହେଇଥିଲେ। ଭୂତ ତା ଦେହରୁ ବାହାରି ଆସି କହିଲା, ତୋ କାମ ହେଇଗଲା, ତୋ ବାହାଘର ଠିକ୍ କରିଦେଲି ମୁଁ। ଏବେ କିଛି କାମ ଦେ ମତେ, କାମ ଦେ। ସୋନୁ ଚିନ୍ତାରେ ପଡ଼ିଗଲା। ଆଗକୁ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।